ଅରୁପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଆଜି ଆମେ ଉତ୍କର୍ଷ ବିଜ୍ଞାନର ଫାଉଣ୍ଡେସନ୍ କ୍ୟାମ୍ପ ଅନ୍ତର୍ଗତ କାର୍ଯ୍ୟଫର୍ଦ୍ଦ 10କୁ କରିବା। କାର୍ଯ୍ୟଫର୍ଦ୍ଦ 10ରେ ଅଛି ଫୁଲର ବିଭିନ୍ନ ଅଂଶ ଅଛି। ଫୁଲର ଅଂଶ ପୁଂକେଶର ଚକ୍ର ଓ ସ୍ତ୍ରୀକେଶର ଚକ୍ର ଅଛି। ଦେଖ, ଗୋଟିଏ ଫୁଲ ଦେଇଛି, ଏରେ ଯେଉଁଟା ଅଛି ତାକୁ କହିବା ଡିମ୍ବ, ବି ଡିମ୍ବାଶୟ, ସି ଫଳିକା ଦଣ୍ଡ, ଡି ଫଳିକା ଅଗ, ଇ ଫଳିକା, ଏଫ୍ ପରାଗକୋଷ, ଜି ପୁଂକେଶର, ଏଚ୍ କେଶଧାରିକା, ଆଇ ବୃତ୍ତି ଆଉ ଜେ ହବ ପାଖୁଡ଼ା। ଏଠି ଆମେ ଲେଖିବା କ'ଣ ଦେଖ, ଉପର ଚିତ୍ରରେ କେଉଁ ନାମାଙ୍କିତ ଅଂଶଟି ସାଧାରଣତଃ ଉଜ୍ଜ୍ୱଳ ଭାବେ ରଙ୍ଗୀନ ଓ କାହିଁକି? ଉପର ଚିତ୍ରରେ ଜେ ହେଲା ପାଖୁଡ଼ା ନାମାଙ୍କିତ ଅଂଶଟି ସାଧାରଣତଃ ଉଜ୍ଜ୍ୱଳ ଭାବେ ରଙ୍ଗୀନ, କାରଣ ଏହା କୀଟପତଙ୍ଗମାନଙ୍କୁ ଆକର୍ଷିତ କରିଥାଏ, ଯାହାଫଳରେ ପରାଗଣ ହୋଇଥାଏ। କେଉଁ ନାମାଙ୍କିତ ଅଂଶଟି ଫୁଲର ପୁଲ୍ଲିଙ୍ଗ ଅଂଶ ଅଟେ? ଜି ନାମାଙ୍କିତ ଅଂଶଟି ଫୁଲର ପୁଲ୍ଲିଙ୍ଗ ଅଂଶ ଅଟେ। କେଉଁ ନାମାଙ୍କିତ ଅଂଶଟି ଫୁଲର ସ୍ତ୍ରୀଲିଙ୍ଗ ଅଂଶ ଅଟେ? ଇ ଫଳିକା ନାମାଙ୍କିତ ଅଂଶଟି ଫୁଲର ସ୍ତ୍ରୀଲିଙ୍ଗ ଅଂଶ ଅଟେ। ଜି ଇ କେଉଁ ନାମାଙ୍କିତ ଅଂଶଟି ପରାଗରେଣୁ ଉତ୍ପନ୍ନ କରେ? ଜି ପୁଂକେଶର ନାମାଙ୍କିତ ଅଂଶଟି ପରାଗରେଣୁ ଉତ୍ପନ୍ନ କରେ। କେଉଁ ନାମାଙ୍କିତ ଅଂଶଟି ପରାଗରେଣୁ ଗ୍ରହଣ କରେ? ଡି ଫଳିକା ଅଗ ନାମାଙ୍କିତ ଅଂଶଟି ପରାଗରେଣୁ ଗ୍ରହଣ କରେ। ତାପରେ ଦେଖ, କାର୍ଯ୍ୟଫର୍ଦ୍ଦ 10ର ଖ, କାର୍ଯ୍ୟ ଦିବସ 10 ଫୁଲର ଅଂଶ ନମୁନା ତିଆରି। ବାକ୍ସରେ ଥିବା ଶବ୍ଦକୁ ବ୍ୟବହାର କରି ଅନୁଚ୍ଛେଦଟି ପୂରଣ କର। ବାକ୍ସରେ ଅଛି ଦେଖ, ଗର୍ଭାଶୟ, ବୃତ୍ତି, ପୁଂକେଶର, 4 ପରାଗରେଣୁ, ଦଳ, ଗର୍ଭଶୀର୍ଷ, ପବନ, ଗର୍ଭଶୀର୍ଷ, ପରାଗରେଣୁ, କୀଟପତଙ୍ଗ, ଡିମ୍ବକ, ସ୍ତ୍ରୀକେଶର, କୀଟପତଙ୍ଗ, ଆକର୍ଷଣ, ଗର୍ଭଦଣ୍ଡ। ଏସବୁକୁ ନେଇ ଆମେ ପୂରଣ କରିବା। ଦେଖ, ଗୋଟିଏ ଫୁଲରେ ସାଧାରଣତଃ 4ଟି ମୁଖ୍ୟ ଅଂଶ ରହିଛି, ଯେଉଁଗୁଡ଼ିକ ଚକ୍ରାକାର ବଳୟ ପରି ଗୋଟିଏ ଭିତରେ ଅନ୍ୟଟି ରହିଛି। ବାହ୍ୟ ବଳୟ ବା ପ୍ରଥମ ଅଂଶଟିର ନାମ ବୃତ୍ତି। ଏହା ଫୁଲକୁ କଢ଼ ଅବସ୍ଥାରେ ଘୋଡ଼ାଇ ରକ୍ଷା କରିଥାଏ। ଦ୍ୱିତୀୟ ଅଂଶ, ଯେଉଁଟି ଅଧିକ ଉଜ୍ଜ୍ୱଳମୟ ଓ ରଙ୍ଗୀନ ହୋଇଥାଏ, ତାହାର ନାମ ଦଳ। ସେଗୁଡ଼ିକ କୀଟପତଙ୍ଗକୁ ଆକର୍ଷଣ କରିବା ପାଇଁ ରଙ୍ଗୀନ ହୋଇଥାଏ। ଫୁଲର ପୁଂଜନନକୁ ଅଂଶକୁ ପୁଂକେଶର କୁହାଯାଏ। ଏହା ହଳଦିଆ ବା ଅନ୍ୟ ରଙ୍ଗର ଧୂଳି ପରି ପରାଗରେଣୁ ଉତ୍ପନ୍ନ କରେ। ଫୁଲର 4ଥ ଅଂଶ ବା ସ୍ତ୍ରୀ ଜନନ ଅଙ୍ଗକୁ ସ୍ତ୍ରୀକେଶର କୁହାଯାଏ। ଏହାର ଶୀର୍ଷ ଭାଗଟି ଚେପ୍ଟା, ଅଠାଳିଆ। ଏହାକୁ ଗର୍ଭଶୀର୍ଷ କୁହାଯାଏ। ଫୁଲରେ ପରାଗଣ ପାଇଁ କୀଟପତଙ୍ଗ କିମ୍ବା ପବନ ସାହାଯ୍ୟ କରନ୍ତି। ଯେତେବେଳେ ଫୁଲଟିଏ କୀଟପତଙ୍ଗ ଦ୍ୱାରା ପରାଗଣ ପ୍ରକ୍ରିୟା କରେ, ସେମାନେ ପୁଂକେଶର ଉପରେ ବସିବା ମାତ୍ରେ ସେମାନଙ୍କ ଗୋଡ଼ କିମ୍ବା ପରରେ ପରାଗରେଣୁ ଗୁଡ଼ିକ ଲାଗିଯାଏ। ତାପରେ ସେହି ଫୁଲ ବା ଅନ୍ୟ ଫୁଲର ସ୍ତ୍ରୀକେଶର ଉପରେ ଡେଣା ଓ ଗୋଡ଼ ଝାଡ଼ିବା ଦ୍ୱାରା ପରାଗରେଣୁ ଗୁଡ଼ିକ ଫୁଲର ଗର୍ଭଶୀର୍ଷ ଉପରେ ପଡ଼େ। ପରାଗରେଣୁ ସ୍ତ୍ରୀକେଶରର ଗର୍ଭଦଣ୍ଡ ଦେଇ ଗତି କରି ଶେଷରେ ଗର୍ଭାଶୟ ନିକଟରେ ପହଞ୍ଚେ। ସେଠାରେ ସମାୟନ ହୁଏ। ଡିମ୍ବାଶୟଟି ଫଳରେ ପରିଣତ ହୁଏ ଓ ଡିମ୍ବକଟି ମଞ୍ଜିରେ ପରିଣତ ହୁଏ, ଯାହାକି ଏକ ନୂତନ ଉଦ୍ଭିଦ ସୃଷ୍ଟି କରିବାରେ ସାହାଯ୍ୟ କରେ।